ଦୋଷୀ ପାତାଳ ଭିତରେ ଥିଲେ ବି, ଲୁଚିକି ଥିଲେ ବି ଦୋଷୀକୁ କାଢ଼ିକି କଢ଼ା ହେବ। ସିବିଆଇ କ'ଣ, ଦରକାର ପଡ଼ିଲେ ଏନ୍ଆଇଏ ତଦନ୍ତ ମଧ୍ୟ ହେବ। କେନ୍ଦ୍ରରେ ବିଜେପିର 11.5 ବର୍ଷର ସରକାର ମୋଦିଜୀଙ୍କର ଏବଂ ରାଜ୍ୟରେ 1 ବର୍ଷ 6 ମାସର ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏଇ ଦୁଇଟି ସରକାର ହେଉଛି ଦୁର୍ନୀତି ବିହୀନ ସରକାର। ଏବଂ ଆପଣ ଯଦି ଦେଖିବେ, ତାହେଲେ ସେ କୌଣସି ବି ଜାଗାରେ ଇଣ୍ଟରଭ୍ୟୁ ହେଉ, କୌଣସି ବି ଏକ୍ଜାମ୍ କଣ୍ଡକ୍ସନ୍ ହେଉ କିମ୍ବା କୌଣସି ଆର୍ଥିକ ଦୁର୍ନୀତି, ଏ ସରକାରରେ ଛିଟାଟିଏ ବି ଲଗେଇ ପାରିନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ସହିତ ସମସ୍ତ ଦୋଷୀମାନେ ଦଣ୍ଡ ମଧ୍ୟ ଅତୀତରେ ପାଇଛନ୍ତି। ଆପଣ ଏବେ ନିକଟ ଅତୀତରେ ଓଡ଼ିଶାରେ ଓଟିଇଟିରେ ବଡ଼ ବଡ଼ ଅଧିକାରୀ ଜେଲ୍ ଗଲେ, ଏଇଟା ଆମେ ସମସ୍ତେ ଦେଖିଲେ। କିନ୍ତୁ ଗଲା ସରକାରର ଅବସ୍ଥା କ'ଣ ଥିଲା, ଆମେ ସମସ୍ତେ ଟିକେ ମନେ ପକାଇଦେବା ଉଚିତ ଯେ ଗଲା ସରକାରରେ ଆପଣ ବାଲେଶ୍ୱରର କଥା ମନେ ପକାନ୍ତୁ। ସିଭିଲ୍ ଜେଇ ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଲା, ସେତେବେଳେ 2023ରେ ଗୋଟେ ରାକେଟକୁ ବାଲେଶ୍ୱରର ତତ୍କାଳୀନ ଏସ୍ପି ଧରିଲେ। 86 ଜଣ ପରୀକ୍ଷାର୍ଥୀ ଯେଉଁମାନେ ପଇସା ଦେଇଥିଲେ, ତାଙ୍କର ନାଁ ସହିତ ସେ ଘଟଣା ବାହାରକୁ ଆସିଲା। ଜଣେ ବି କେହି ଗିରଫ କରାଗଲେ? ଯେଉଁ ରାକେଟକୁ ଧରା ହେଇଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ପ୍ରଶ୍ନ କଲେ ବିଜୁ ଜନତା ଦଳ ପାଖରେ ଉତ୍ତର ଅଛି। କାହିଁକି ନିଆଗଲା ନାହିଁ? କାରଣ ଏଥିରେ ବିଜୁ ଜନତା ଦଳର ନେତାମାନଙ୍କ ସିଧାସଳଖ ସମ୍ପୃକ୍ତି ଥାଏ ଏବଂ ସବୁ ଥରକ ବିଜୁ ଜନତା ଦଳର ନେତାମାନେ ଏହାକୁ ଗୋଟେ ଅର୍ଗାନାଇଜଡ ରାକେଟ ହିସାବରେ ପିଲାଙ୍କଠୁ ପଇସା ନେଇ ଚାକିରି ଦେବାର ଗୋଟେ ଫର୍ମାଟ୍ ଓଡ଼ିଶାରେ ତିଆରି କରିଥିଲେ। ଅତୀତରେ ଯଦି ଆପଣ ମନେ ପକାଇବେ, ତାହେଲେ ୟା ପୂର୍ବର ଏସ୍ଆଇ ପରୀକ୍ଷା, ଏଇ ଏସ୍ଆଇ ପରୀକ୍ଷାରେ ଏଇ ବିଷୟ ଯେତେବେଳେ ଆସୁଛି, ଆମେ ପୂର୍ବ ଥରକ କେବେ ଏସ୍ଆଇ ରିକ୍ରୁଟମେଣ୍ଟ ହେଇଥିଲା, ସେଇଟା ବି ମନେ ପକାଇଦେବା ଉଚିତ। 2019ରେ ସେ ପ୍ରୋସେସ୍ ଆରମ୍ଭ ହେଲା, 2023ରେ ସେ ପ୍ରୋସେସ୍ ସରିଲା। ଏବଂ ଆପଣ ଯଦି ମନେ ପକାଇବେ, ତାହେଲେ କଟ୍ ଅଫ୍ ମାର୍କ କେତେ ଯାଇଥିଲା? ଜେନେରାଲ କାଟେଗୋରୀ ପାଇଁ କଟ୍ ଅଫ୍ ମାର୍କ ଯାଇଥିଲା 95%। କୌଣସି ପ୍ରବେଶିକା ପରୀକ୍ଷା ବା କୌଣସି ପ୍ରକାର ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମରେ ହାଏଷ୍ଟ ମାର୍କ 95% ଯିବ, ଏଇଟା ସମସ୍ତେ ଗ୍ରହଣ କରିବେ। କିନ୍ତୁ କଟ୍ ଅଫ୍ ମାର୍କ 95% ଯିବ, ଏଇଟା ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ମାର୍କ ଠିଆ କରୁଛି। ଯେଉଁ ଜେନେରାଲ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଭଲ ପାଠ ପଢ଼ିକି, କିଏ ଆସିକି ଘରେ ଅପେକ୍ଷା କରିକି ବସିଥିଲା, ମୁଁ 260 ମାର୍କର ଠିକ୍ କରିକି ଆସିଛି କୋଶ୍ଚିନ୍ ଏବଂ ମୋତେ ପରୀକ୍ଷାରେ ଏଥରକ ନିଶ୍ଚିତ ରିଟେନ୍ କ୍ୱାଲିଫାଏ ହେଇଯିବି, ସେ ଯେତେବେଳେ ରେଜଲ୍ଟ ଦେଖିଲା, ସେତେବେଳେ 200 ମାନେ 95%, 283 ଯାଇଛି କଟ୍ ଅଫ୍। ଯଦି ଆପଣ ଦେଖିବେ, ସେମିତି ସେଇ ସମୟରେ ଏସ୍ଇବିସି ଆଉ ଏସ୍ ମାନେ ଏସ୍ସି ମାନଙ୍କ ପାଇଁ କଟ୍ ଅଫ୍ 278, 279, 92% କଟ୍ ଅଫ୍ ଯାଇଥିଲା। ଏଇ କଟ୍ ଅଫ୍ ଏତେ ପରିମାଣରେ ଯିବା, ଏଇଟା ଦର୍ଶଉଛି ଯେ ସେଇ ସମୟରେ ଦୁର୍ନୀତି ଗୋଟେ ଅର୍ଗାନାଇଜଡ ଫର୍ମାଟରେ ଓଡ଼ିଶା ସରକାରରେ ପଡ଼ିସାରିଥିଲା ଏବଂ ପଇସା ନିଅ, ପଇସା ଦିଅ, ଚାକିରି ନିଅ, ଏଇଟା ଗୋଟେ ଫର୍ମାଟ ଥିଲା। ଏବଂ ଆଜିର ଅବସ୍ଥା ଆପଣ ଦେଖନ୍ତୁ। ଆଜିର ଅବସ୍ଥାରେ ଯେଉଁମାନେ ଏଇଠି ଧରା ପଡ଼ିଛନ୍ତି, ଏଇଠି ଆପଣ ଦେଖିବେ ଯେ ସେମାନଙ୍କର ଯେଉଁ ଟେଷ୍ଟିମୋନିଆଲ ଆସିଛି, ତାଙ୍କର ଯେଉଁ ରିମାର୍କସ୍ ଆସିଛି, ସେ ରିମାର୍କସ୍ ଆପଣଙ୍କ ପାଖରେ ଅଛି। ମିଡ଼ିଆରେ ଅନ୍ୟ ଭାଇମାନେ ବି ଏଇଟାକୁ ଦେଖିଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। 13 ଜଣ ଏମାନଙ୍କ ଭିତରୁ ଗୋଟେ ସିଙ୍ଗଲ ଇନଷ୍ଟିଚ୍ୟୁଟ୍ର ନାଁ କହିଛନ୍ତି, ଯାହାର ନାଁ ହେଉଛି ବଣିକ। ଏବଂ ମୁଁ ଏଇ ଘଟଣା ଘଟିବା ପରେ ଅବଶ୍ୟ ମୁଁ ଖୋଜିଲି ଯେ ଭାରତରେ ଯେଉଁ ସବୁ ଭଲ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ନିଜର କ'ଣ ରଖନ୍ତି ଆପ୍ତବାକ୍ୟ, ମାନେ ଯେଉଁଟା ନିଜର ପ୍ରମୋସନ୍ ପାଇଁ ୟୁଜ୍ କରୁଥିବା ଲାଙ୍ଗୁଏଜ୍, ସେମାନେ କ'ଣ ରଖନ୍ତି। ସମସ୍ତଙ୍କର ପିଲାକୁ ଇନ୍ସପାୟାର କଲା ଭଳିଆ, ଏଜୁକେସନ୍ ସେକ୍ଟରରେ ପରିବର୍ତ୍ତନ ଆଣିଲା ଭଳିଆ, କାହାର "Start your journey with to success", "Fall in love with learning", ଏଇଭଳିଆ ସବୁ ଥାଏ। କିନ୍ତୁ ବଣିକର ଯେଉଁଟା ପ୍ରମୋସନାଲ ଲାଇନ୍ ଥିଲା, ସେଇଟା କ'ଣ ଯେ ସରକାରୀ ଚାକିରି ଥୁଆ ହେଇଛି, ସରକାରୀ ଚାକିରି ପାଇଁ ବଣିକକୁ ଆସିବାକୁ ପଡ଼ିବ। ଏବଂ ଆପଣ, ମୁଁ ସୁବ୍ରତ ଛାଟୋଇ, ତାର ଯେ ମାଲିକ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଏବଂ ବଡ଼ ବଡ଼ ନେତା ଏବଂ ତାଙ୍କ ଦଳକୁ ଚଲାଉଥିବା ମାଲିକମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ଗୋଟେ ଫେସବୁକ୍ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ସେ ଲେଖିଛନ୍ତି, ଚାକିରି ଥୁଆ ହେଇଛି, ଅର୍ଥାତ୍ ବଣିକରେ ହିଁ ଚାକିରି ଥୁଆ ହେଇଛି। ପୂର୍ବରୁ ଏସୋରେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା, କେଉଁ ଭଳିଆ ଭାବେ ବିଜୁ ଜନତା ଦଳର ପୁରା ଇକୋ ସିଷ୍ଟମ୍ ତାକୁ ଘଣ୍ଟ ଘୋଡ଼ିବାରେ ଲାଗି ପଡ଼ିଥିଲା, ସେ କଥା ବି ଆମର ସମସ୍ତଙ୍କର ମନେ ଅଛି। ଆଜି ଯେତେବେଳେ ଏଇଭଳିଆ ଗୋଟେ ଘଟଣା ତିଆରି ହେଇଛି, ଯେଉଁ ଘଟଣାରେ ଆମୂଳଚୂଳ ସେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାର 4 ନମ୍ବର ୱାର୍ଡ଼ କାଉନସିଲରର କଥା ହେଉ କିମ୍ବା ବଲାଙ୍ଗୀରର ମାନେ ପଞ୍ଚାୟତ ସମିତି ମେମ୍ବର ସ୍ୱାମୀ ସ୍ତ୍ରୀଙ୍କ କଥା ହେଉ କିମ୍ବା ବାକି ଯେଉଁମାନଙ୍କର, ମୁଁ ତ ଫଟୋ ନେଇକି ଆସିଛି ଏଠି। ଫଟୋ ଆଇଦର ସେ ପିଲା ନିଜେ କିମ୍ବା ସେ ଯାହାର ନାଁ ରିମାର୍କରେ କହୁଛି, ଯାହାର ଥ୍ରୁରେ ସେ ପଇସା ଦେଇଛି, ସେ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ସେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ବିଜୁ ଜନତା ଦଳର ନେତାମାନଙ୍କ ସହିତ ତାଙ୍କର ଫଟୋ, ପୁଳା ପୁଳା ଫଟୋ ଅଛି। ସେ ମୁନ୍ନା ମହାନ୍ତିଠୁ ନେଇକି ସମସ୍ତଙ୍କ ଫଟୋ ଆମ ପାଖରେ ଆଉ ଆପଣଙ୍କ ପାଖରେ ଅଭାବ ନାହିଁ ଦେଖିବାର। ମୋର ଶେଷ କଥା ଯେ ଚୋର ଯଦି ସୋର ମଚେଇବ, ହିନ୍ଦୀରେ ଯେଉଁ ବାକ୍ୟ ଅଛି ଚୋର ମଚାଏ ସୋର, ସେଇଟାରେ ଆମେ ସମସ୍ତେ ହସିବା ବ୍ୟତୀତ ଆଉ କ'ଣ କରିପାରିବା? ଏମାନେ କେବଳ ନିଜର ବହଳା ଚମଡ଼ାକୁ ସୁରକ୍ଷା ଦେବା ପାଇଁ, ନିଜର ଉପରକୁ ଆସୁଥିବା ଆଙ୍ଗୁଠିକୁ ଡାଇଭର୍ଟ କରିବା ପାଇଁ ପ୍ରକୃତ ଇସ୍ୟୁରୁ ଓଡ଼ିଶାର ଜନସାଧାରଣ ଏବଂ ଯୁବକମାନଙ୍କର ଧ୍ୟାନକୁ ହଟାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ କେବେ ହେଲେ ସେମାନେ ସଫଳ ହୋଇପାରିବେନି। କାରଣ ଏମାନଙ୍କର ସମସ୍ତଙ୍କର ହାତ, ଏମାନଙ୍କର ସମସ୍ତଙ୍କର ମୁହଁ ଅତୀତରେ ଦୁର୍ନୀତି ଭିତରେ ବୁଡ଼ିକି ଅଛି, ଆଉ ଆଜି ପର୍ଯ୍ୟନ୍ତ ଦାଗ ମଧ୍ୟ ତାଙ୍କ ଦେହରୁ ଯାଉନି। ଏବଂ ଆପଣ ଯଦି ଏଥିରେ କେବଳ ଗୋଟେ ଶେଷ ଲାଇନ୍ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ତାହେଲେ ମୋହନ ମାଝୀଙ୍କ ସରକାରରେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏଇଟା ଆମ ସରକାରର ଅନ୍ୟତମ ବିଶେଷତା ପାଲଟି ଯାଇଛି। ଦୋଷୀ ପାତାଳ ଭିତରେ ଥିଲେ ବି, ଲୁଚିକି ଥିଲେ ବି ଦୋଷୀକୁ କାଢ଼ିକି କଢ଼ା ହେବ। ସିବିଆଇ କ'ଣ, ଦରକାର ପଡ଼ିଲେ ଏନ୍ଆଇଏ ତଦନ୍ତ ମଧ୍ୟ ହେବ। ମୋହନ ମାଝୀଙ୍କ ସରକାରରେ, ଏଇଟା ମୋଦିଜୀଙ୍କର ଇନ୍ସପିରେସନରେ ଚାଲୁଥିବା ସରକାର, ମୋହନ ମାଝୀଙ୍କର ଦୃଢ଼ ଇଚ୍ଛାଶକ୍ତିରେ ସାରା ଓଡ଼ିଶାର ସାଧାରଣ ଲୋକଙ୍କୁ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଦେବାର ଯେଉଁ ଇଚ୍ଛାଶକ୍ତି ଅଛି, ସେଇ ଇଚ୍ଛାଶକ୍ତି ଆଧାରରେ ଚାଲୁଥିବା ସରକାର। ଆମର ଅଲରେଡ଼ି ଅତୀତରେ ଓଟିଇଟି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇକି ଆମ ସରକାର ନିଜର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ କରିସାରିଛନ୍ତି, ଏବଂ ବର୍ତ୍ତମାନ ମଧ୍ୟ ଏଇ ଦିଗରେ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟେ ହେଉଛି, କାଲି ରାତିରେ ମଧ୍ୟ ଜଣକୁ ଗିରଫ କରାଯାଇଛି, ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଦୋଷୀକୁ ଗିରଫ କରିବା ଏଇଟା ଆମ ସରକାରର କଡ଼ା ଆଭିମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ। ଏବଂ ଏଥିରେ କୌଣସି ପ୍ରକାର ଡାଉଟ୍ ବିଜୁ ଜନତା ଦଳ ନିଜ ମନ ଭିତରେ ନ ରଖୁ।